ଆମେ ଆଜି ନାହାଙ୍ଗ ପଞ୍ଚାୟତରେ ଆମ ନିର୍ବାଚନୀ ସଭା ଆରମ୍ଭ କରିଥିଲୁ, ପ୍ରଚାର ଆରମ୍ଭ କରିଥିଲୁ। ନାହାଙ୍ଗାରେ ମୁଁ ମୋ ଆଈର ଘରକୁ ଯାଇକି ନିର୍ବାଚନୀ ସଭାରେ ପ୍ରଚାର କରିଥିଲି। ସମସ୍ତଙ୍କୁ ଭିକ୍ଷା କରିଥିଲି କି ତାଙ୍କ ନାତିକୁ, ନାହାଙ୍ଗ ପଞ୍ଚାୟତର ନାତିକୁ ସମସ୍ତେ ସମର୍ଥନ ଜଣାନ୍ତୁ। ଏଇଠି ଗୋପାଳପୁର ପଞ୍ଚାୟତରେ ମଧ୍ୟ ଆମେ ଆସିଛୁ। ବେଗୁନିଆ ପଦାରେ ଆପଣ ଦେଖିପାରୁଥିବେ ଯେଉଁଭଳିଆ ସମର୍ଥନ ଲୋକଙ୍କ ପ୍ରତି ରହିଛି, ଲୋକମାନେ ଆଶୀର୍ବାଦ କରିଆସୁଛନ୍ତି। 15 ବର୍ଷ ହେଲାଣି ଯେଉଁ ବିକାଶମୂଳକ କାମ ହେଇପାରୁଛି, ଲୋକଙ୍କ ଦୁଃଖ ସୁଖରେ ଆମେ ରହିପାରୁଛୁ, ଲୋକଙ୍କୁ ସମାଜରେ ଯଦି ଆଗକୁ ନିଆଯାଏ ତା ପାଇଁ କାର୍ଯ୍ୟ କରିପାରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 9 ତାରିଖକୁ ଚିଫ୍ ମିନିଷ୍ଟର ଭାବରେ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଉ ମାହାଙ୍ଗାବାସୀ ଆମକୁ ଆଶୀର୍ବାଦ କରିକି ବହୁତ ସଂଖ୍ୟାରେ ଭୋଟ ଦେଇକି ତାଙ୍କ ସେବା କରିବାକୁ ସୁଯୋଗ ମଧ୍ୟ ଦେବେ। ଦେଖନ୍ତୁ, ବିରୋଧୀ ଦଳ ମାନେ ସବୁବେଳେ ସେମିତି କୁହନ୍ତି, ସବୁ ନିର୍ବାଚନ ଆସିଲେ ତାଙ୍କ ମନେ ପଡେ। ଆମେ ସବୁ ଲୋକଙ୍କୁ ଅଛୁ, ଲୋକମାନେ ତାଙ୍କୁ ଯୋଉ ନେଇକରି ଜବାବ ଦେବେ। ବହୁତ ଭଲ ଭାବରେ ସଫଳ ହେଲା, ଲୋକମାନଙ୍କ ଆଶୀର୍ବାଦ ରହିଆସିଛି, ସମର୍ଥନ ରହିଆସିଛି, ଲୋକମାନଙ୍କୁ ଆମେ ସେବା କରିବାକୁ ପୁଣି ଥାଏ ଲୋକମାନେ ଆମକୁ ସୁଯୋଗ। ଦେଖନ୍ତୁ, ଆମେ ଆଜି ନାହାଙ୍ଗ ପଞ୍ଚାୟତରେ ଆମ ନିର୍ବାଚନୀ ସଭା ଆରମ୍ଭ କରିଥିଲୁ, ପ୍ରଚାର ଆରମ୍ଭ କରିଥିଲୁ। ନାହାଙ୍ଗାରେ ମୁଁ ମୋ ଆଈର ଘରକୁ ଯାଇକି ନିର୍ବାଚନୀ ସଭାରେ ପ୍ରଚାର କରିଥିଲି। ସମସ୍ତଙ୍କୁ ଭିକ୍ଷା କରିଥିଲି କି ତାଙ୍କ ନାତିକୁ, ନାହାଙ୍ଗ ପଞ୍ଚାୟତର ନାତିକୁ ସମସ୍ତେ ସମର୍ଥନ ଜଣାନ୍ତୁ। ଏଇଠି ଗୋପାଳପୁର ପଞ୍ଚାୟତରେ ମଧ୍ୟ ଆମେ ଆସିଛୁ। ବେଗୁନିଆ ପଦାରେ ଆପଣ ଦେଖିପାରୁଥିବେ ଯେଉଁଭଳିଆ ସମର୍ଥନ ଲୋକଙ୍କ ପ୍ରତି ରହିଛି, ଲୋକମାନେ ଆଶୀର୍ବାଦ କରିଆସୁଛନ୍ତି। 15 ବର୍ଷ ହେଲାଣି ଯୋଉ ବିକାଶମୂଳକ କାମ ହେଇପାରୁଛି, ଲୋକଙ୍କ ଦୁଃଖ ସୁଖରେ ଆମେ ରହିପାରୁଛୁ, ଲୋକଙ୍କୁ ସମାଜରେ ଯଦି ଆଗକୁ ନିଆଯାଏ ତା ପାଇଁ କାର୍ଯ୍ୟ କରିପାରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 9 ତାରିଖକୁ ଚିଫ୍ ମିନିଷ୍ଟର ଭାବରେ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଉ ମାହାଙ୍ଗାବାସୀ ଆମକୁ ଆଶୀର୍ବାଦ କରିକି ବହୁତ ସଂଖ୍ୟାରେ ଭୋଟ ଦେଇକି ତାଙ୍କ ସେବା କରିବାକୁ ସୁଯୋଗ ମଧ୍ୟ ଦେବେ। ଦେଖନ୍ତୁ, ବିରୋଧୀ ଦଳ ମାନେ ସବୁବେଳେ ସେମିତି କୁହନ୍ତି, ସବୁ ନିର୍ବାଚନ ଆସିଲେ ତାଙ୍କ ମନେ ପଡେ। ଆମେ ସବୁ ଲୋକଙ୍କୁ ଅଛୁ, ଲୋକମାନେ ତାଙ୍କୁ ଯୋଉ ନେଇକରି ଜବାବ ଦେବେ। ବହୁତ ଭଲ ଭାବରେ ସଫଳ ହେଲା, ଲୋକମାନଙ୍କ ଆଶୀର୍ବାଦ ରହିଆସିଛି, ସମର୍ଥନ ରହିଆସିଛି। ଦେଖନ୍ତୁ, ଆମେ ଆଜି ନାହାଙ୍ଗ ପଞ୍ଚାୟତରେ ଆମ ନିର୍ବାଚନୀ ସଭା ଆରମ୍ଭ କରିଥିଲୁ, ପ୍ରଚାର ଆରମ୍ଭ କରିଥିଲୁ। ନାହାଙ୍ଗାରେ ମୁଁ ମୋ ଆଈର ଘରକୁ ଯାଇକି ନିର୍ବାଚନୀ ସଭାରେ ପ୍ରଚାର କରିଥିଲି। ସମସ୍ତଙ୍କୁ ଭିକ୍ଷା କରିଥିଲି କି ତାଙ୍କ ନାତିକୁ, ନାହାଙ୍ଗ ପଞ୍ଚାୟତର ନାତିକୁ ସମସ୍ତେ ସମର୍ଥନ ଜଣାନ୍ତୁ। ଏଇଠି ଗୋପାଳପୁର ପଞ୍ଚାୟତରେ ମଧ୍ୟ ଆମେ ଆସିଛୁ। ବେଗୁନିଆ ପଦାରେ ଆପଣ ଦେଖିପାରୁଥିବେ ଯେଉଁଭଳିଆ ସମର୍ଥନ ଲୋକଙ୍କ ପ୍ରତି ରହିଛି, ଲୋକମାନେ ଆଶୀର୍ବାଦ କରିଆସୁଛନ୍ତି। 15 ବର୍ଷ ହେଲାଣି ଯୋଉ ବିକାଶମୂଳକ କାମ ହେଇପାରୁଛି, ଲୋକଙ୍କ ଦୁଃଖ ସୁଖରେ ଆମେ ରହିପାରୁଛୁ, ଲୋକଙ୍କୁ ସମାଜରେ ଯଦି ଆଗକୁ ନିଆଯାଏ ତା ପାଇଁ କାର୍ଯ୍ୟ କରିପାରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 9 ତାରିଖକୁ ଚିଫ୍ ମିନିଷ୍ଟର ଭାବରେ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆଉ ମାହାଙ୍ଗାବାସୀ ଆମକୁ ଆଶୀର୍ବାଦ କରିକି ବହୁତ ସଂଖ୍ୟାରେ ଭୋଟ ଦେଇକି ତାଙ୍କ ସେବା କରିବାକୁ ସୁଯୋଗ ମଧ୍ୟ ଦେବେ। ଦେଖନ୍ତୁ, ବିରୋଧୀ ଦଳ ମାନେ ସବୁବେଳେ ସେମିତି କୁହନ୍ତି, ସବୁ ନିର୍ବାଚନ ଆସିଲେ ତାଙ୍କ ମନେ ପଡେ। ଆମେ ସବୁ ଲୋକଙ୍କୁ ଅଛୁ, ଲୋକମାନେ ତାଙ୍କୁ ଯୋଉ ନେଇକରି ଜବାବ ଦେବେ। ବହୁତ ଭଲ ଭାବରେ ସଫଳ ହେଲା, ଲୋକମାନଙ୍କ ଆଶୀର୍ବାଦ ରହିଆସିଛି, ସମର୍ଥନ ରହିଆସିଛି, ଲୋକମାନଙ୍କୁ ଆମେ ସେବା କରିବାକୁ ପୁଣି ଥାଏ ଲୋକମାନେ ଆମକୁ ସୁଯୋଗ ଦେବେ।